ଆମେ ସମଦୂରତା ସବୁବେଳେ ମେଣ୍ଟେନ୍ କରି ଚାଲିଛୁ। ଆମେ ଆମର ଯେଉଁ ସମ୍ବିଧାନ ଅଛି, ଆମ ନେତାଙ୍କର ଯେଉଁ ପରାମର୍ଶ ଅଛି ଯେ ଆମେ କୌଣସି ଯେଉଁ ଦୁଇଟି ଯେଉଁ ଫ୍ରଣ୍ଟ ହେଇଛି ଜାତୀୟ ସ୍ତରରେ, ଆମେ କୌଣସି ଫ୍ରଣ୍ଟ ସହିତ ସମ୍ପୃକ୍ତ ନୁହଁ। ଆମେ ନିଜେ BJD ଇଜ୍ ଇଟ୍ ସେଲ୍ଫ ଏ ଫ୍ରଣ୍ଟ। ଶୁଣନ୍ତୁ, ଆଲୋଚନା କଲାବେଳେ ନେତା ଶୁଣନ୍ତୁ, ନେତା ଆମେ ଶୁଣନ୍ତୁ, ସମର୍ଥନ କାହିଁକି ଦିଆଗଲା, କିପରି ଦିଆଗଲା, ନେତାଙ୍କ ନିଷ୍ପତ୍ତି ହେଉଛି ଫାଇନାଲ। ତେଣୁ ନେତା ଯାହା ନିଷ୍ପତ୍ତି କରିବେ ସଦସ୍ୟ ହିସାବରେ ମାନି ଆମେ ସେଇଆ କାର୍ଯ୍ୟକାରୀ କରିବୁ। ଆମେ ଆମେ ଶୁଣନ୍ତୁ, ଆମେ ମହିଳାମାନଙ୍କର ସଶକ୍ତିକରଣ କରୁଛୁ କି ନାହିଁ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆମେ କୌଣସି ଜାଗାରେ ମହିଳାଙ୍କ ପ୍ରତି ଅତ୍ୟାଚାରକୁ କେବେ ସମର୍ଥନ କରିନାହୁଁ କି କରିବୁ ନାହିଁ। ଆମର କଥାରେ ଆଗେ ତାଙ୍କ ନିଜ କଥା କୁହନ୍ତୁ। ଆମେ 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 ତାଙ୍କ ଦୟାରେ ଏଠି ମାନେ ସମର୍ଥନ କରିନାହୁଁ। ଆମର ନେତା ଯେହେତୁ ସମର୍ଥନ କରିବା ପାଇଁ କହିଲେ, ତେଣୁ ଆମେ ସମର୍ଥନ କରୁ। ଆପଣ ଶୁଣନ୍ତୁ, ଆମେ ଆପଣ ଯେତିକି ଜାଣନ୍ତୁ, ଆମେ ଆମ ଦଳକୁ ମଜବୁତ କରିବା, ଆମ ନେତାଙ୍କ ନେତୃତ୍ୱକୁ ମାନିବା, ଇଏ ହେଉଛି ଆମର ଆମର ଜଣେ ଜଣେ କର୍ମୀ ହିସାବରେ ଆମର ଦାୟିତ୍ୱ କର୍ତ୍ତବ୍ୟ। ନେତା କହିସାରିଲା ପରେ ଏବଂ ଆମେ ସେଟାକୁ କାର୍ଯ୍ୟକାରୀ କରାଇବା, ଇଏ ହେଉଛି ଆମର କାର୍ଯ୍ୟ। ତେଣୁ ଆମେ ଆପଣ ଭଲ ଭାବରେ ଜାଣନ୍ତି ଯେ ବିଜୁ ଜନତା ଦଳ ତା'ର ବିକାଶମୁଖୀ କାର୍ଯ୍ୟ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବାରୁ ଆଜି ଓଡ଼ିଶାବାସୀ ଆପଣ ଦେଖୁଛନ୍ତି, ଆଗରୁ ଯେତିକି ଆଗରୁ ଯେତିକି ପ୍ରତିଶତ, ଆପଣ ନିଜେ ତ ସାମ୍ବାଦିକ ଆପଣ ଅନୁସରଣ କରୁଛନ୍ତି, ଆଗରୁ ଆପଣ ଆମକୁ ଯେତିକି ପ୍ରତିଶତ ସମର୍ଥନ ଥିଲା ଆହୁରି 3% ବଢ଼ିଗଲା। ବର୍ତ୍ତମାନ ଆମେ 48% ଲୋକ ଆମକୁ ସମର୍ଥନ କରୁଛନ୍ତି। ତେଣୁକରି ଆପଣ ନରସିଂହବାବୁ କ'ଣ କହିଲେ ସେ ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଲୋକ ମତ ଆପଣ ଦେଖୁଥିବେ ଦିନକୁ ଦିନ ନବୀନ ପଟ୍ଟନାୟକ ପ୍ରତି ବଢ଼ୁଛି। ଆମର ଜମା ଭୟ ନାହିଁ, କାହିଁକିନା ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ଜଣେ ସାଧୁ ସନ୍ତ ଲୋକ, ତେଣୁ ଆମେ ଜମା ଭୟ କରୁନା। ଆମେ ଆମେ ମହିଳାମାନଙ୍କୁ ସଶକ୍ତି କରିବାରେ ଅଗ୍ରଣୀ ଭୂମିକା ନେଇଛୁ, ମହିଳାମାନଙ୍କୁ ସଂରକ୍ଷଣ ଦିଅ ପାର୍ଲିଆମେଣ୍ଟରେ ଦାବି କରିଛୁ, ସେ ଦାବି ଚାଲିଛି। ଆମର ଆଶା ଅଛି ଆମର ଦାବିକୁ ନିଶ୍ଚିତ ଭାବରେ କେନ୍ଦ୍ର ଗ୍ରହଣ କରିବ ଏବଂ ନାରୀମାନେ ଆମେ ଯେଉଁ ପ୍ରସ୍ତାବ ଦେଇଛୁ ସେ ପ୍ରସ୍ତାବ କାର୍ଯ୍ୟକାରୀ ହେବ।